ଅଚିତ ଶରୀର ଅଛି ଆଉ ଶରୀର ଅଚିତ ରୋଗ। ମହିଳାମାନଙ୍କ ମାସିକ ଋତୁସ୍ରାବ ଗୋଟେ ସ୍ୱାଭାବିକ କ୍ରିୟା, କିନ୍ତୁ ଏହାର ଗୋଟିଏ ସମୟ ସୀମା ରହିଛି। ଠିକ୍ ସେହିପରି ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ହରମୋନ୍ ଜନିତ ବିଭିନ୍ନ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ପୁରୁଷଙ୍କ ଗତାନୁଗତିକ ଜୀବନଧାରାରେ ଏହି ପରିବର୍ତ୍ତନକୁ ଛନ୍ଦପତନ ବୋଲି କୁହାଯାଏ। ଚିକିତ୍ସା ବିଜ୍ଞାନରେ ଏହା ନାଁ ଆଣ୍ଡ୍ରୋପୋଜ୍। ମଣିଷଙ୍କ ଶରୀରରେ କଣ୍ଠର ସ୍ୱର, ମଜବୁତ ମାଂସପେଶୀ ଏବଂ ପୁରୁଷଙ୍କ ଶରୀରରେ ଉଠୁଥିବା କେଶ ଓ ନିଶ ପାଇଁ ସହାୟକ ହୋଇଥାଏ ଟେଷ୍ଟୋଷ୍ଟେରନ୍ ହରମୋନ୍। ଆଉ ବୟସ ବଢ଼ିବା ସହିତ ଶରୀରରେ ମଧ୍ୟ ଟେଷ୍ଟୋଷ୍ଟେରନ୍ ସ୍ତର ଏବଂ ଶୁକ୍ରାଣୁ ଉତ୍ପନ୍ନ କ୍ଷମତା ଧୀରେ ଧୀରେ କମିବାରେ ଲାଗିଥାଏ। ଏହି ସ୍ତର କମିବା ସମୟରେ ଶାରୀରିକ ଏବଂ ମାନସିକରେ ବିଭିନ୍ନ ଲକ୍ଷଣମାନ ଦେଖାଯାଇଥାଏ। ପୁରୁଷମାନଙ୍କଠାରେ 30 ବର୍ଷ ବୟସ ପରେ ପ୍ରତି 10 ବର୍ଷରେ ଟେଷ୍ଟୋଷ୍ଟେରନ୍ ମାତ୍ରା 10% କମିଥାଏ ବୋଲି ଆକଳନ କରାଯାଇଛି। ଆଣ୍ଡ୍ରୋପୋଜ୍ ହେଉଛି ଏମିତି ଅବସ୍ଥା ଯାହା ପୁରୁଷଙ୍କ ଟେଷ୍ଟୋଷ୍ଟେରନ୍ ହ୍ରାସ ସହ ଜଡ଼ିତ ଥାଏ। 50 ବର୍ଷରେ ମାତ୍ର 30% ପୁରୁଷ ଟେଷ୍ଟୋଷ୍ଟେରନ୍ ହ୍ରାସ ବା ଆଣ୍ଡ୍ରୋପୋଜ୍ର ବା ଛନ୍ଦପତନ ଅନୁଭବ କରିଥାନ୍ତି, ଯାହାର ଲକ୍ଷଣ ଭାବେ ସେମାନଙ୍କ ରକ୍ତରେ ବାୟୋ ଆଭେଲେବଲ୍ ଟେଷ୍ଟୋଷ୍ଟେରନ୍ ପରିମାଣ ହ୍ରାସ ପାଇଥାଏ। ଶରୀରରେ ଥିବା ଟିସ୍ୟୁଗୁଡ଼ିକ ଯାହା ଟେଷ୍ଟୋଷ୍ଟେରନ୍ ଦ୍ୱାରା ଉତ୍ତେଜିତ ହୋଇଥାନ୍ତି। ହରମୋନ୍ କମ୍ କ୍ଷରଣ ଯୋଗୁଁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ ମନ ବିଚଳିତ ହେବା, ଶାରୀରିକ ଥକାପଣ, ଯୌନ ଅକ୍ଷମତା ବା ମାନସିକ ପରିବର୍ତ୍ତନ ଆଦି ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।